ଆଗରୁ ଯେଉଁ ପ୍ରକାର ନିଆଁଟା ଥିଲା ବର୍ତ୍ତମାନ ସେ ତୁଳନାରେ ବହୁତଟା କମିଯାଇଛି। ବର୍ତ୍ତମାନ 3-4ଟି ଜାଗାରେ ନିଆଁ ରହିଛି। ଏଇଟା ହୁଏତ ବିଭାଗର ଷ୍ଟେପ୍ ପାଇଁ ଏ ଟୁଇଟ୍ ପରେ ଆପଣମାନଙ୍କ ମିଡ଼ିଆରେ ବାଜିବା ପରେ ଏଇଟା କମିଯାଇଥାଇପାରେ, ବା ଜଳିକି ସରିଗଲା ପରେ ଯେଉଁ କାଁ ଭାଁ ଗୋଟେ ଦୁଇଟା ପେଚ୍ ବଳିଯାଇଥିଲା ସେଇ ପେଚ୍ ଗୁଡ଼ାକ ବର୍ତ୍ତମାନ ଜଳୁଥାଇପାରେ। ଯାହା ହଉ, ବାଲିନାଳ ପାଖରେ, ଭଞ୍ଜବସା ପାଖରେ ଆଉ ଚେରିତା ଖାଳ ବୋଲି ଗୋଟେ ଅଛି, ସେ ଜାଗାରେ ଏମିତି 3-4ଟା ଜାଗାରେ ବର୍ତ୍ତମାନ କାଲି ରାତିରେ ଜଳୁଥିଲା, କାଲି ଗତକାଲି ରାତି ସୁଦ୍ଧା ଜଳୁଥିଲା। ତ ଅଗ୍ନିଶମ ବିଭାଗ ଯେହେତୁ ଯାଇଛି, ଯାଇକି ତଳପଟାକୁ ଜଗିଛନ୍ତି, ପାଣି ଫାଣି ଦେଉଛନ୍ତି, ତେଣୁ ଯାହା ଜଳିବ ଏଇଟା କେବଳ ଭିତରେ, ଭିତରଟାକୁ ଯଦି ବିଭାଗ ସଜାଗ ରହେ, ଜଗିକି ରଖେ, ତାହେଲେ ହୁଏତ ଏଇଟାକୁ ସମ୍ଭାଳି ଦେଇ ହେବ।